ନମସ୍କାର ସାଙ୍ଗମାନେ, ଆଜିର ଦିନଟି ନା ମୁଁ ଆରମ୍ଭ କରିଥିଲି ଠାକୁର ପୂଜାରୁ। ଏବେ ନା ଫୁଲର ଅଭାବ ଅଛି, ସେଥିପାଇଁ ଗୋଟେ ଗୋଟେ ଫୁଲ ଦେଇ ମୁଁ ଠାକୁର ପୂଜା କରିଦେଇଥିଲି। ଆଜି ସକାଳେ ନା ମାଉସୀ ଫୋନ୍ କରିଥିଲେ, ତାଙ୍କ ଗାଁରେ କାଳୀ ପୂଜା ଚାଲିଛି ଦେଖିବା ପାଇଁ। ମା' ନା କେଉଁଠିକି ଯାଇପାରୁନାହାନ୍ତି। ମାଆଙ୍କୁ କହିଥିଲି ମାଉସୀ ଘର ଯିବା, ତାଙ୍କର ହଁ କହି ସଙ୍ଗେ ସଙ୍ଗେ ଗାଧୋଇ ପଡ଼ି ଆସିଲେ। ମୁଁ ସେଠୁ ମାଆଙ୍କୁ ରେଡ଼ି କରିବାରେ ଲାଗି ପଡ଼ିଲି। କେଉଁଠିକି ଯିବା କଥା ହେଲେ କିଏ କାହାର ବା ମନ ଖୁସି ନ ହେବ କହିଲେ? ମାଆ ତାଙ୍କର ଖୁସିରେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲେ। ମୁଁ ଟିକେ ଯାଇ ମାଆଙ୍କୁ ଆମ ସେଇ ରାସ୍ତା ପାଖରେ ବାଟେଇ ଦେଇ ଆସିଲି। ସେତିକିବେଳେ ନା ମୁଁ ଟିକେ ଆମ ଗାଁ ରାସ୍ତାରେ ଭିଡ଼ିଓ ବନେଇଦେଲି। କାହିଁକି କହିଲେ, କେବେ ତ ମୁଁ ଏପଟକୁ ଆସିପାରୁନି କି ଟିକେ ଭିଡ଼ିଓ ବନେଇ ପାରୁନି, ସେଥିପାଇଁ। ମାଆଙ୍କୁ ବାଟେଇ ଦେଇ ସାରି ମୁଁ ମୋର ଖରାବେଳ ପାଇଁ ରୋଷେଇ ବସିଥିଲି। ଏଠି ମୁଁ ମୋର ଚୁଲି ଲଗେଇ ସାରି ପରିବା ବନେଇବାରେ ଲାଗି ପଡ଼ିଲି। ମାଆ ଥିଲେ ନା ମୋତେ ସବୁ କାମରେ ହେଲ୍ପ କରୁଥିଲେ। ଏବେ ମାଆ ନାହାନ୍ତି ନା ମୋତେ ଏକା ଏକା ସବୁ କାମ ହିଁ କରିବାକୁ ପଡ଼ିବ। ଆଉ ଏସବୁ ମାଛ ଅନ୍ଧୁଲିରେ ପଡ଼ିଥିଲା। ଆମ ଏପଟରେ ତ ଆକୁ ଅନ୍ଧୁଲି କୁହନ୍ତି, ଆପଣଙ୍କ ଆଡ଼େ ଏଇଟାକୁ କ'ଣ କୁହନ୍ତି କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଏ ଚୁନା ମାଛ ସବୁ ଅନ୍ଧୁଲିରେ ପଡ଼ିଥିଲା ଆଉ ମୁଁ ସେସବୁକୁ ନେଇକି ଭଲ ଭାବରେ ବନେଇକି ରୋଷେଇ କରିବାରେ ଲାଗି ପଡ଼ିଲି। ରୋଷେଇ ସାରି ଚାଲିଥିଲି ଗାଈ ବାଛୁରୀଙ୍କ ସେବା କରିବାରେ। ମା' ଆସିବା ପର୍ଯ୍ୟନ୍ତ ଗାଈ ବାଛୁରୀଙ୍କ ସେବା କରିବା ଦାୟିତ୍ୱ ବାବାଙ୍କର ମୋର।